ଯେହେତୁ ଆଜି ଅଦୁନିଆ ଗ୍ରାମରେ ଆମେ ପ୍ରବେଶ କରିଛନ୍ତି, ତେଣୁ ଏ ଗ୍ରାମର ସ୍ୱଭାବ ମଧ୍ୟ ଏ ଗ୍ରାମଟି କିଭଳି ଭାବରେ ଦେଖାଯାଉଛି। ଏଇ ଗ୍ରାମର ଆଜ୍ଞା ନର ନାରୀ ମାନଙ୍କ ପଦ
ଯୋଡ଼ି ବିଲେତି କଲ୍ୟାଣ ଜିହ ଆସିବାହୁଡ଼ି ବିଦାୟ ଦିଅ ହେବାରୁ କହେ କର ଯୋଡ଼ି Thank you.
ଆଜି ଏଇ ଗ୍ରାମରେ ମା ଲକ୍ଷ୍ମୀ ଗଜଲକ୍ଷ୍ମୀ ଯାହାଙ୍କର ସ୍ୱାମୀ ହେଲେ ନାରାୟଣ ପୁରୁଷ ସଦାସର୍ବଦା ଏ ଗ୍ରାମରେ ବିଦ୍ୟମାନ କରି ଏଇ ଗ୍ରାମର ମାତୃସ୍ଥାନୀୟ ଭକ୍ତିସ୍ଥାନୀୟ ମା ଭଣୀ ମାନଙ୍କର କୁନାକୁନି ଭାଇ ଭଣୀ ମାନଙ୍କର ଏବଂ ମୋର ଗୁରୁ ଗୁରୁଜନ ମାନଙ୍କର ପୂଜା କମିଟିର ଉଦ୍ୟୋଗକର୍ତ୍ତା ମାନଙ୍କର ଉଭୟ ପକ୍ଷର କଳାକାର ବୃନ୍ଦ ମାନଙ୍କର ଏବଂ ବାଦ୍ୟକାର ମାନଙ୍କର ଲାଇଟ୍ ଅପଟ ମାନଙ୍କର ଆମର ଏପିଜିର ଛାଡ଼ୁଥିବା ଆମର ସାରଙ୍କର ଏବଂ ଉଭୟ ପକ୍ଷରୁ ଖେଳାଉଥିବା ଆମର ସଭାପତି ମହୋଦୟ ମାନଙ୍କର ଚାଲି ଆମକୁ ପଥରେ କୁସୁମ ବୃଷ୍ଟି କରି ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ଏହି ଅନୁଷ୍ଠାନ ସଦାସର୍ବଦା ବଞ୍ଚି ରହିବ। ହରି ହରି ବୋଲି।